विश्वास करियोनी जे ए तो रिजल्ट बाहर चाहते हमर एई अरे बहुत कष्ट अभी पढ़ा पिला ऐसे ट्राई करो तो होला किछि बहुत सारे जॉब बाजुची किंतु मेल लिस्ट आसुनी बहुत जॉब मत माइनिंग ऑफिसर मोर ही ट्राई करे किंतु तके भाईया भाईया सब क्लियर हो गला मते आज सिलेक्शन दिन भाईया दिन मते कहले यू आर सिलेक्टेड बट आज होची मते कि कजर कॉल करले ऑफिस की कहले यू आर नॉट सिलेक्टेड दाड कहले मते सर एक कथा मते कोई पर समझे सुनो आज्ञा ये स्टार्टिंग फ्रॉम ग्रुप डे टू क्लास 2 आज्ञा जहाँ भाई के हमें सब करो आज्ञा ସେଇଥିପାଇଁ ଆଗୁଆ ପଇସା ନଉ ଆସିନି ଆଜ୍ଞା ଆମେ କେମିତି କହୁଛି କଣ ନାହିଁ ସେଟା ଜାଣିବା ଦରକାର ନାହିଁ ବହୁତ ଟପ୍ ଚ୍ୟାନେଲରେ ଖେଳ ଚାଲିଛି ଆଜ୍ଞା ସିଜିଓ କରୁଛୁ କଣ କେତେ ଏହା ତ କରିଛି ସାର୍ କେସ ହେଇଛି ଆମ ଚ୍ୟାନେଲରେ 48 ଜଣ ଯୋଉ ପିଲାମାନଙ୍କର ରୋଲ ନମ୍ବର ନାହିଁ ପାଇଛନ୍ତି ସେମାନେ ସବୁ କୋଉ ପିଲା କି ଓହୋ ବାଇ ଆଇଛ ତମେ ଆସ ଏବେ ଏଟା ଭିତରେ ବସ ଦେଖ କେମିତି କାମ ହଉଛି ଆମେ ଜାଣୁ ପିନ୍ଧିବ ଆଉ ओके सर ठीक है सर आगे सर ସବୁ ଡାଟା ନର୍ମାଲ 2-4 ବର୍ଷ ପରେ ଆଇଆଇସି 3 सर ଏଇଥର ସାର୍ ମୋ ସାଙ୍ଗ ସାଙ୍ଗର 4 ଜଣ ରହିଛି ଆମେ ଦେଇଥିଲୁ ମୋର ତ ନର୍ମାଲ ଏଇଦିନ କୋଟି ସାଇନ୍ସ ସେୟାକୁ ଅଲଗା ରଖିଥିଲା ଆର୍ଟ୍ସ କମର୍ସ ଅଲଗା ରଖିଥିଲା ଆର୍ଟ୍ସ ସାଙ୍ଗର ନର୍ମାଲ ଯେହେତୁ ସାଇନ୍ସ ର ଠାରୁ ନର୍ମାଲ ପ୍ରୋସେସଟା ବହୁତ ଭୁଲ କଲେ ବହୁତ ମାର୍କ ଆମର ହେଲା ଆଜ୍ଞା ଆଜ୍ଞା 2019 ରେ ପାଇଛନ୍ତି ପିଲା ନା 19 ଏଇ ଯୋଉ 18 ବ୍ୟାଚ୍ ଟା ମୋ ସାଙ୍ଗ 6 ଜଣ ଥିଲେ ମୋର ହେଲାନି ଆଉ 5 ଜଣଙ୍କ ହେଇଛି ସେ ଏବେ ଯୋଉ 19 ରେ ଏକ୍ସାମ୍ ରେ 30 ତାରିଖ ଏକ୍ସାମ୍ ନଥିଲା ଆଜ୍ଞା ଆଜ୍ଞା ଆମର 70ଟା ପିଲା ପାଇଛନ୍ତି ଜାଣିଛ ଆଜ୍ଞା ମ୍ୟାଡାମ ଗୋଟେ ଗୋଟେ ନା କେହି ଜଣ ଅଛନ୍ତି ମୁଁ ଦେଇଥିଲି ଗୋଟେ ପିଲା ଆଜ୍ଞା ପିଲା ମିଳିଲେନି ଗୋଟେ ପିଲା ମୁଁ ଦେଇଥିଲି 14 ନମ୍ବର ଅନିଲ କୁମାର ଓଝା ତା ନାଁ ଦେଖିବ ଥିବ ଆଜ୍ଞା ଆଜ୍ଞା ଆମ ସିଷ୍ଟମରେ ଆମେ ଯୋଉ ଏକ୍ସାମ୍ ଯୋଉ କରୁଥିଲୁ ଆମ ଚ୍ୟାନେଲରେ 70 ଜଣ ପିଲା ଥିଲେ 70 ଜଣ ଜାଗାରେ ନା ସାର୍ ଏଇ ଯୋଉ ରିଟର୍ନ ହେଇଯିବ ଫାଇନାଲ ମେରିଟ୍ ନା ଆସିବା ଦରକାର ତ ଆଉ ସେଟା ଫାଇନାଲ ମେରିଟ୍ କଣ ଫିଜିକାଲ କରିଦେବା ଆଉ କଣ ଅଛି ଆଉ ଫିଜିକାଲ ପରେ ଫାଇନାଲ ମେରିଟ୍ ସାର୍ ଗୋଟେ ଆସିବ ନା ସେଇଟା ସେଇ ଲିଷ୍ଟ ନା ରହି ଫିଜିକାଲ ତମେ କ୍ୱାଲିଫାଇ କଲେ ଆସିବ ନା ନ କ୍ୱାଲିଫାଇ କଲେ ଆସିବ ହଁ ସେଇଟା ଫିଜିକାଲ କ୍ୱାଲିଫାଇ କଲା ପରେ ଫାଇନାଲ ଗୋଟେ ମେରିଟ୍ ଆସିବ ଫିଜିକାଲ ତମ ହାତରେ ଅଛି ଆଉ ପ୍ରୋବ୍ଲେମ କଣ ଆଜ୍ଞା ଆଜ୍ଞା ତମେ ଦୌଡ଼ ଦବ ରେଡି କରିଦବ ତମେ ସରିଲା ତମେ ରିଟର୍ନ ପାର୍ଟ ଆମେ ନେଇଛୁ ରିଟର୍ନ ପାର୍ଟ ସକ୍ସେସ୍ ହେଇଗଲା ତମେ ଫିଜିକାଲ କୁ ଯିବ ଫିଜିକାଲ ଦୌଡୁଛ ଦୌଡରେ ସରିଲା ସରିଲା ଲାଗିବି ଆଉ ଆପଣ ଅଛି କି ଆଜ୍ଞା ଆଜ୍ଞା ତମ ଘରେ କଣ କରନ୍ତି ବାପା ବାପା ଭାଇ ଅଛନ୍ତି ସବ୍ ଇନ୍ସପେକ୍ଟର ଅଛନ୍ତି ଏସେ ଅଛନ୍ତି କି ଭାଇ ସବ୍ ଇନ୍ସପେକ୍ଟର ଅଛନ୍ତି ଭାଉଜ ପ୍ରିନ୍ସିପାଲ ଅଛନ୍ତି ଓଡିଶା ଗଭର୍ଣ୍ଣମେଣ୍ଟରେ ସିଟି ସ୍କୁଲରେ ନା କାହିଁ କହୁଛି ଆମେ ଯୋଉ ପିଲାକୁ ନେଲୁ ସେ ପିଲାର ତା ନାଁ ଯଦି ଏକ୍ସେଲ ସିଟ୍ ଥିଲା ସେ ଚାକିରି କଲା ଆଜ୍ଞା 2 ନମ୍ବର ଜିନିଷ ପଇସା ବାଲା ପିଲା ନହେଲେ ଆମେ ନଉନୁ କାହିଁକି ଅଲ୍ ଓଡିଶାର ପିଲା ଆସୁଛନ୍ତି ଆମେ ଫାଇଲ ଫେରଉଛୁ ଆଜ୍ଞା ଯୋଉମାନେ ଟର୍ମ ଆଣ୍ଡ କଣ୍ଡିସନରେ ପଇସା ଦେଇକି ରାଜି ହେଇପାରିକି ଆସୁଛ ଯିଏ ରାଜି ନାହିଁ କଲା କିଛି ଆବଶ୍ୟକତା ନାହିଁ 1000 ପିଲା ଆସୁଛନ୍ତି ସେଇଠି ଯାଉଛନ୍ତି ଆଜ୍ଞା ପେମେଣ୍ଟ ଯିଏ କ୍ଲିୟର କରିପାରିବ ଆସ ଯେ ପେମେଣ୍ଟ କ୍ଲିୟର କରିପାରିବନି କାହିଁକି ଯୋଉଦିନ ସେ କାରରେ ବସିକିନା ଗଲା ସେଦିନ ତ ଚାକିରି ହେଇଗଲା ପେମେଣ୍ଟ ତ କରିନି ନା ସେ ପେମେଣ୍ଟ ନ କଲା ଠିକ ଟାଇମଲି ପ୍ରୋବ୍ଲେମ ଆମକୁ ନା ତମକୁ ହବ କି ସେଥିପାଇଁ ଯୋଉ ଏମାଉଣ୍ଟ କୁହାହବ ଏମାଉଣ୍ଟ ଟା ଶୁଣ ପୂର୍ବଥର ଯୋଉଟା ଥିଲା ହ୍ୟାଲୋ ଆଜ୍ଞା ପୂର୍ବଥର ଯୋଉଟା ଥିଲା ସେଟା 16,50,000 ଥିଲା ହ୍ୟାଲୋ ଆଜ୍ଞା 16,50,000 ଥିଲା ଏବେଟା ରେଟ୍ ଆସିନି ରେଟ୍ ଆସିବ ଆଡମିଟ୍ କାର୍ଡ ବେଳକୁ ମୁଁ କହିବି ସେ ପାଖାପାଖି ରହିବ 15 ନା କଣ ଆଜ୍ଞା 15 ନା କଣ କହୁଥିଲେ ଯିଏ ଦେଇଥିଲେ ଆପଣଙ୍କ ନମ୍ବର ମ୍ୟାଡାମ ନମ୍ବର ଦେଇଥିଲେ କହୁଥିଲେ 15 ଏସଆଇ ପାଇଁ କିଏ ନମ୍ବର ଦେଇଥିଲେ ମ୍ୟାଡାମ ନମ୍ବର ସେ ସୁଶାନ୍ତ ବୋଲି ଗୋଟେ ଛୁଆଟେ ଦେଇଥିଲେ ନା 15 କିଏ କର ସେ କହୁଥିଲେ ଏସଆଇ ପାଇଁ 15 ସିଜିଏଲ ପାଇଁ 16 ନା କେତେ ଏସଆଇ ପାଇଁ 15 ନା କେତେ ନା ତାଙ୍କୁ ତ ଆମେ ରେଟ୍ କହିନୁ କହିଲେ କେମିତି ଜାଣିନି ଛୁଆଟା ଏପର୍ଯ୍ୟନ୍ତ ରେଟ୍ ଆସିନି ଆମେ କହିଦେବୁ ଆମେ ତ ଆପ୍ରୋକ୍ସିମେଟଲି କହିଲୁ 20 ଭିତରେ ରେଡି ରଖିଲୁ ସିଜିଏଲ ଟା ସେ ତାଙ୍କ ବାବାଙ୍କୁ ଧରିକି ଆସିଥିଲେ ଆମେ କହିଲୁ କିଛି ଫାଇନାଲ ହେଇନି ଫାଇନାଲ ନହେଲେ ଆମେ କେମିତି କହିଦବୁ ଗୋଟେ ରେଟ୍ ଏପର୍ଯ୍ୟନ୍ତ 2021 ଆସିନି ମୁଁ ତମ ଆପ୍ରୋକ୍ସିମେଟ ରେଟ୍ କହିଲି ପୂର୍ବ ଥର ଯୋଉ ପିଲାଟା ହେଇଛି ଦେଖ ମାଇଣ୍ଡ ସେଟ୍ କରିକି ରୁହ କାମ 100% ହେଇଯିବ
ଆଜ୍ଞା ଘରେ କଥା ହୁଅ, ଘରେ କଥା ହେଇକି ମତେ ଜଣାଅ। କାହିଁକି 22 ତାରିଖ ଭିତରେ ପିଲା ଅଲରେଡି 60-70 ପିଲା ଦେଇଦେଲେ ଫାଇଲ। ଆଜ୍ଞା 25 ତାରିଖ ସୁଦ୍ଧା ହଉଛି ଲାଷ୍ଟ ଡେଟ୍। 25 ତାରିଖ ଯୋଉମାନେ ଦେଲେ ତାଙ୍କର ଫାଇଲ କାଉଣ୍ଟିଂ ହବ ପ୍ୟାନେଲ ରେ, ନଦେଲେ ଆଉ ତାପରେ ରିସିଭ ହବନି। 30 ଲକ୍ଷ ଦେଲେ ବି ରିସିଭ ହବନି, ଜାଣିଛ ସିଷ୍ଟମ। ଓକେ ଓକେ ଠିକ ଅଛି, ଘରେ କଥା ହୁଅ, କଥା ହେଇକି ସେ କେବେ ଜଣେଇବ। ମୁଁ ଜଣେଇବି ସାର୍, କାଲି ଜଣେଇଦେବି ଆଉ। ଆଜି କାଲି କି ନାଇଟ୍ ସୁଦ୍ଧା ଇଭିନିଂ ସୁଦ୍ଧା ଜଣେଇଦେବି ଆଉ। କାଲି ଇଭିନିଂ ରେ ଜଣେଇଦବ। ଜଣେଇଦେଲା ପରେ ତମେ ଯଦି ଜଣେଇଲ ମୋର ଆଡମିଟ୍ କାର୍ଡ ଟା ଦବ, ପ୍ଲସ୍ ତାପରେ ତମର ସାର୍ଟିଫିକେଟ ଗୁଡା ସବୁ ହାର୍ଡ କପି ଦବ। ଆଜ୍ଞା ମୁଁ ଡିପୋଜିଟ୍ କରିକି କନଫର୍ମ ଯଦି କରିବି ତମର କ୍ୟାମ୍ପେନ କରିଲା ତମର ହେଇଗଲା। ତମର ଆଉ କିଛି କରିବା ଦରକାର ନୁହଁ। ଖାଲି ଯୋଉଟା ଦେବେ ଘୋଷିବାର ଅଛି, ତାପରେ ଫିଜିକାଲ କରିବାର ଅଛି, ଆଉ କିଛି ନାହିଁ। ଆଜ୍ଞା ଆଜ୍ଞା ଠିକ ଅଛି। ବୁଝିପାରିଲ? ଆଜ୍ଞା ସାର୍। ନା କଣ ଡାଉଟ୍ ଅଛି? ନା ସାର୍ ମୋର ହାଇଟ୍ କ୍ଲିୟର କରିବା ଦରକାର ସାର୍। ମୁଁ ଆପଣଙ୍କ ହାଇଟ୍ ସାର୍ କାଢି ଦଉଥିଲି ସାର୍, ସେଇଟା ପ୍ରୋବ୍ଲେମ ହେଲା। ପଚାରିକି କହିଲେ ଏଇଟା ତ କଥା ମୁଁ ତମ ଭଳିଆ ମୁଁ 22 ଦେଇଛି ଜାଣିଛ 2021 ରେ। ଯୋଉଦିନ ସେଣ୍ଟର ଭିତରେ ପଶିବେ ଦେଖିବୁ କେତେ ପିଲା ଆମର ଅଛନ୍ତି। ଆଜି